ଟିଟଲାଗଡ଼ ସଇଁତଲା ଅନ୍ତର୍ଗତ ଭୋରପଡ଼ା ଗ୍ରାମଠାରେ ଜଣେ ନାବାଳକଙ୍କୁ ତଣ୍ଟି କାଟି ହତ୍ୟା ଉଦ୍ୟମ କଲା ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ସଇଁତଲା ଥାନା ସିସକେଲା ପଞ୍ଚାୟତ ଭୋରପଡ଼ା ଗ୍ରାମଠାରେ ଜଣେ 13 ବର୍ଷିଆ ନାବାଳକ ମିଲନ ଦୀପକୁ ଜଣେ ଦୁର୍ବୃତ୍ତ ଘରକୁ ପଶି ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲା। ସେହି ସମୟରେ ନିକଟସ୍ଥ ଲୋକେ ମିଲନ ପାଖକୁ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଇଁତଲା ଡାକ୍ତରଖାନାକୁ ନେଇ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଇବା ପରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରି ନିଆଯାଇଅଛି। ଆକ୍ରମଣର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ସମ୍ପର୍କରେ ତଦନ୍ତ କରୁଛି।